ଯେତେବେଳେ ତାଙ୍କ ସ୍ୱାମୀଙ୍କ ଫୋନ୍ ବାଜିଲା ସେତେବେଳେ ସାରା ଏବଂ ତାଙ୍କ ସ୍ୱାମୀ ଶୋଇଥିଲେ ଓ ଲକ୍ ସ୍କ୍ରିନ୍ରେ ମୁନ୍ ନାମକ ଏକ ସମ୍ପର୍କରୁ ସୁନ୍ଦର ହସଖୁସି ନାମକ ବହୁତ ସାରା ଇମେଜ୍ ଥିଲା। ପରଦିନ ସାରା ତାଙ୍କ ସ୍ୱାମୀଙ୍କ କାର୍ଯ୍ୟାଳୟ ପରିଦର୍ଶନ କରି ସେଠାରେ ଥିବା ଅନ୍ୟ ମହିଳାଙ୍କୁ ଭେଟିବାକୁ ସ୍ଥିର କଲା ଏବଂ ସେଠାରେ ଥିବା ମନିକା ଅଣ୍ଡର ନାମକ ମହିଳା ଜଣକ କହିଲେ, ମୋର କୌଣସି ବିବାହିତ ପୁରୁଷ ସହ ସମ୍ପର୍କ ନାହିଁ। ଓ ତାପରେ ବେଲା ଡକନ୍ ମହିଳା ଜଣକ କହିଲେ, ମୁଁ ତାଙ୍କୁ ବହୁତ ସମ୍ମାନ କରେ। ମୁଁ ତାଙ୍କ ସହ କଦାପି ଏମିତି କିଛି କରିବି ନାହିଁ। ଏବଂ ଶେଷରେ ଲିଆ ରୋବେ ନାମକ ମହିଳା ଜଣକ କହିଲେ, ମୋର କେବେଠୁ ନିର୍ବନ୍ଧ ସରିଛି, କିନ୍ତୁ ତୁମ ସ୍ୱାମୀଙ୍କ ସହିତ ମୋର କୌଣସି ଅନ୍ୟ ସମ୍ପର୍କ ତ ନାହିଁ। ସାଙ୍ଗମାନେ କହିପାରିବ କି 3 ଜଣ ମହିଳାଙ୍କ ଭିତରୁ ସାରାଙ୍କ ସ୍ୱାମୀଙ୍କ ସହିତ କିଏ ସମ୍ପର୍କ ରଖିଛି? ଅପସନ୍ ମୋନିକା ଅଣ୍ଡର, କ୍ରିସ୍ ଡକନ୍, ଷ୍ଟେଲା ରୋବେ। ତ ସାଙ୍ଗମାନେ ଆପଣମାନେ ଯଦି ଜାଣିଛନ୍ତି 3 ଜଣ ମହିଳାଙ୍କ ଭିତରୁ କିଏ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ସାଙ୍ଗମାନେ ଚାଲନ୍ତୁ ଦେଖିବା 3 ଜଣ ମହିଳାଙ୍କ ଭିତରୁ କିଏ? ତ ସାଙ୍ଗମାନେ ଆର ଆନ୍ସର ହେଲା ମୋନିକା ଅଣ୍ଡର। କାହିଁକି ନା ପ୍ରଥମ ଅକ୍ଷରରେ MO ଓ ଲାଷ୍ଟ ଅକ୍ଷରରେ ON ଅଛି, ଯାହାକି ସେଣ୍ଡ କରାଯାଇଥିବା ମେସେଜରେ ମୁନ୍ ନାମକ ୱାର୍ଡଟି ୟୁଜ୍ କରାଯାଇଛି।